ମସଲା ସବୁ ଥୁଆ ହେଇଛି, ଆଳୁ ବି ଛଣା ହେଇକି ଥୁଆ ହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ବିଲାତି କଟା, ମାଛ ଛଣା ହେଇକି ଥୁଆ ହେଇଛି, ଆଳୁ ଛଣା ହେଇକି ଥୁଆ ହେଇଛି। ଏବେ ଆମେ ଯିବା ଯେଉଁ ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖରେ ତେଲ ବସିଲା, ତାପରେ ବିଲାତି ପଇଲା। ତାପରେ ବିଲାତି ପଡ଼ିଲା ପରେ ଗୁଣ୍ଡ ପେଷ୍ଟ ସବୁ ପଇଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପଇଲା। ତାପରେ ଟିକେ ତାକୁ ଏକର ସେକର କରିଦେବା। ତାପରେ ରସୁଣ ପେଷ୍ଟ ଦିଆହେଲା। ତାପରେ ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ହଳଦୀ ପେଷ୍ଟ ବି ଦିଆହେଲା। ଘାଣ୍ଟି ଦେବା। ଘାଣ୍ଟି ଦେଇକି ଟିକେ ତାକୁ 5 ମିନିଟ୍ ପାଇଁ ରଖିଦେବା। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏବେ ମସଲା କଷା ହେଇକି ଆସିଲା। ଆଉ ଗୋଟେ ବଡ଼ ଜାଗାରେ, ଏଠି ଜାଗା ହେବନି ବୋଲି ଏପଟେ ଗ୍ୟାସ୍ରେ ବସିଥିଲା, ଉଝଡ଼ା ହେଇଗଲା ମସଲା। ଆଳୁ ପଇଲା। ତାପରେ ଟିକେ ଫୁଟି ଆସିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଏଥର 2 3 ମିନିଟ୍ ତାକୁ ଛାଡ଼ିଦେବା। ମାଛ ପକାଇବା। ମାଛ ପକାଇଲେ ରୋହି ମାଛ ଝୋଳ। ରୋହି ମାଛ ପଇଲା, ଖଣ୍ଡ ଖଣ୍ଡକି ପକାଇଲି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଘାଣ୍ଟି ଦେଲା ପରେ ତାକୁ ଟିକେ 10 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଗରମ ମସଲା ପାଉଡ଼ର ସବୁ ତାକୁ ଛିଞ୍ଚିଦେବା। ତାପରେ ଧନିଆ ପତ୍ର କାଟ କରିକି ରଖିଛି, ତାକୁ ପକାଇଦେବା। ଆପଣମାନେ ମୋତେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ମୁଁ ତ ଏ ବିଷୟରେ ଜାଣିନି କିଛି, ନୂଆ ନୂଆ ପକାଉଛି। ଆପଣମାନେ ମୋତେ ହେଲ୍ପ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏବେ ତ ତରକାରୀ ହେଇଗଲା ପୁରା ଓକେ।